ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ନାମରେ ଅଶେଷ ଧନ୍ୟବାଦ ଦେଉଅଛୁ, ଯେହେତୁକି ପୁନର୍ବାର ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦାନ କରୁଛନ୍ତି ତାଙ୍କ ନିକଟକୁ ଆସିବା ନିମନ୍ତେ। ଆଜି ଆମମାନେ ସମସ୍ତେ ସବ ସ୍କୁଲ ଅଧ୍ୟୟନ କରିବା ନିମନ୍ତେ ଆସିଅଛୁ ଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଏଇ ଦ୍ୱିତୀୟ ତ୍ରୈମାସିକ ପାଠ ଆମମାନଙ୍କର ଅଛି ଇଙ୍ଗିତ ବାଇବଲ ଅଧ୍ୟୟନ। ଆଉ ତେଣୁକରି ଆଜିର ପାଠର ମୁଖ୍ୟ ଅଂଶ ହେଉଛି ଭବିଷ୍ୟତବାଣୀର କିଛି ନୀତି। ଆଉ ତେଣୁକରି ଏହା ପଢ଼ିବା ପୂର୍ବେ ଆଉ ପଦେ ପ୍ରାର୍ଥନା କରିବା। ପ୍ରେମିକ ବାପା, ତୁମ ନିକଟରେ ଆସିଅଛୁ, ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କର। ବାକ୍ୟ ବୁଝିବାରେ ବୁଝାଇବାରେ ଦୟାକରି ସାହାଯ୍ୟ ପ୍ରଦାନ କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ଥାଇ ସବୁ କାର୍ଯ୍ୟରେ ସାହାଯ୍ୟ କରିବ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ ଦେଉଛୁ ପ୍ରଭୁଙ୍କୁ, ଯେହେତୁକି ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଅନ୍ତିମ ଦିନରେ ଯାହା ଯାହା ଘଟିବାକୁ ଯାଉଅଛି ସେ ବିଷୟରେ ଭବିଷ୍ୟତବାଣୀ ଆକାରରେ ସବୁକିଛି ବିଷୟ ଆମମାନଙ୍କୁ ଜଣାଇଛନ୍ତି। ଓ ଆଜି ଆମମାନଙ୍କର ସ୍ମରଣୀୟ ପଦ ଅଛି ଜିରିମିୟ 9ର 24 ପଦ। ମାତ୍ର ମୁଁ 23 ଏବଂ 24 ପଢ଼ିବା ନିମନ୍ତେ ଇଚ୍ଛା କରେ। ଏଠି ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମର ସନ୍ତୋଷ ଥାଏ। ଆଉ ତେଣୁକରି ଯେକୌଣସି ସମୟରେ ହଉ, ଆମମାନଙ୍କର ଧନ ଅଛି ବୋଲିକି ଦର୍ପ କରିବା ଉଚିତ ନାହିଁ, କିମ୍ବା ଯେକୌଣସି ବିଷୟ ଅଛି ବୋଲିକି ଆମେ ଦର୍ପ କରିବା ଉଚିତ ନୁହେଁ। ମାତ୍ର ପ୍ରଭୁକୁ ଆମେ ଜାଣିଛୁ, ଚିହ୍ନିଛୁ, ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା କଥା ଆଉ ପ୍ରଭୁଙ୍କ ନିକଟବର୍ତ୍ତୀ ଆସିବା କଥା। ଏହା ହିଁ ପ୍ରଭୁ ଆମମାନଙ୍କ ଠାରୁ ସନ୍ତୁଷ୍ଟ ବିଷୟ ଚାହୁଁଛନ୍ତି। ଆଉ ତେଣୁକରି ଏଠି ଯଦି ଆମେ ଦର୍ପ ଗର୍ବ କରୁ, ପ୍ରଭୁଙ୍କୁ ଜାଣିଛୁ ବୋଲିକରି ଆମେ ଦର୍ପ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ହେଲେ ଭବିଷ୍ୟତବାଣୀ ଏହା ଆମମାନଙ୍କୁ ସୂଚାଇ ଦିଏ ଯେ ଆମେ କେତେ ନିକଟବର୍ତ୍ତୀ ହେଇକି ଆସୁଛୁ ପ୍ରଭୁଙ୍କର ନିକଟବର୍ତ୍ତୀ, ତାମାନେ ଦ୍ୱିତୀୟ ଆଗମନ କେତେ ନିକଟବର୍ତ୍ତୀ ହେଇକି ଆସୁଛୁ। ଅନେକ ଲୋକ ଅନେକ ମଣ୍ଡଳୀରେ ବିଭିନ୍ନ ପ୍ରକାର ଏହା ଅର୍ଥ ପ୍ରକାଶ କରନ୍ତି। ମାତ୍ର ବାଇବଲ କ'ଣ କୁହେ, ବାଇବଲରେ ହିଁ ତାର ଅର୍ଥ ଆମେ ପାଇପାରୁଛୁ। ତେଣୁକରି ପରମେଶ୍ୱର ତାଙ୍କର ବାକ୍ୟରେ ଏଠି କହୁଛନ୍ତି, ପ୍ରଥମ କରିନ୍ଥୀୟ 1ର 10 ପଦରେ, କାରଣ ହେ ମୋର ଭାଇମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି ଯେ ଯେପରି ତୁମେମାନେ ସମସ୍ତେ ଏକ କଥା କୁହ ଓ ତୁମମାନଙ୍କ ମଧ୍ୟରେ ଦଳଭେଦ ନ ହେଉ। ପ୍ରଥମ କରିନ୍ଥୀୟ 1ର 10 ପଦରେ। ହେଲେ ସମସ୍ତେ ଏକ କଥା କହିବା ଉଚିତ ଆଉ ସମସ୍ତେ ଏକା ପ୍ରକାରେ ହିଁ ବାକ୍ୟ ବୁଝାଇବା ଉଚିତ। ଯେହେତୁ ପରମେଶ୍ୱର ତାଙ୍କର ବାକ୍ୟ ବୁଝିବା ନିମନ୍ତେ ସବୁକିଛି ନୀତି ଆମମାନଙ୍କୁ ପ୍ରଦାନ କରିଛନ୍ତି, ସେ ନୀତି ଅନୁସାରେ ଯଦି ଗଲେ ତାହେଲେ ପ୍ରଭୁଙ୍କର ବାକ୍ୟ ଆମେ ସ୍ୱଚ୍ଛନ୍ଦ ଭାବରେ ଆମେ ବୁଝିପାରିବା। ଆଉ ଏଠି ଅଛି, ପ୍ରଭୁ ଚାହୁଁଛନ୍ତି ଆମେ ଯେପରିକି ତାଙ୍କୁ ଜାଣିପାରୁ, ଆଉ ଏହା ହିଁ ପ୍ରଭୁ ଚାହୁଁଛନ୍ତି। ଆଉ ଯଦି ପ୍ରଭୁଙ୍କୁ ଯଦି ଆମେ ଜାଣିବାର ଅଛି, ବାକ୍ୟ ମାଧ୍ୟମରେ ହିଁ ତାଙ୍କୁ ଆମେ ଜାଣିପାରୁ ଓ ତାଙ୍କର ବିଷୟରେ ଅଧିକ କିଛି ଆମେ ଜାଣିକି ତାଙ୍କ ନିକଟବର୍ତ୍ତୀ ହେଇପାରୁ। ଆଉ ଯଦି ମାଥ୍ୟୁ ପୁସ୍ତକ ଯଦି କାଢ଼ିବା, ମାଥ୍ୟୁ 24ର 15 ପଦରେ ଏଠି ଏପରି ଲେଖା ଅଛି, ଏଣୁ ତୁମେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉତ୍ସନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ପାଠକ ବୁଝନ୍ତୁ। ହେଲେ ଏଠି ଘୃଣ୍ୟ ବସ୍ତୁ, ଘୃଣ୍ୟ ବସ୍ତୁ କିଏ ଆମେ ସମସ୍ତେ ଜାଣିଛୁ। ସେ ଘୃଣ୍ୟ ବସ୍ତୁ ହେଉଛି ପୋପ୍, ଯିଏକି ସେ ଆସନରେ ବସିବ। ଆଉ ତେଣୁକରି ଯେତେବେଳେ କି ସେ ଆସନରେ ବସିବ କିମ୍ବା କ୍ଷମତାରେ ଯେତେବେଳେ କି ଆସୁଛି କିମ୍ବା ପୃଥିବୀର ଲୋକମାନେ ଯେତେବେଳେ ତାଙ୍କୁ କ୍ଷମତା ଦେଉଛନ୍ତି, ତଦ୍ୱାରା ଆମେ ଜାଣିବା କଥା ଯେ ଅନ୍ତିମ ସମୟ ଆସିଲାଣି ଓ ଆମେ ପାଠକ ଯେ ପଢ଼ୁଛି ତାହା ବୁଝନ୍ତୁ ବୋଲିକି କହୁଛି। ହେଲେ ଅନ୍ତିମ ସମୟରେ ଆମମାନେ ଦାନିଏଲ ପୁସ୍ତକ ପଢ଼ି ବୁଝିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ତେଣୁକରି ପରମେଶ୍ୱର ତାଙ୍କର ବାକ୍ୟରେ ଆଜି ଆମମାନଙ୍କୁ କହୁଛନ୍ତି, ଆମମାନଙ୍କୁ ଜଣାଉଛନ୍ତି ଯେ ପ୍ରକାଶିତ 1ର 3ରେ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ତେଣୁକରି ପରମେଶ୍ୱର ଚାହୁଁଛନ୍ତି ପ୍ରକାଶିତ ପୁସ୍ତକ ଯେପରିକି ଆମେ ପଢ଼ିପାରୁ ଆଉ ତାହା ବୁଝିବା ନିମନ୍ତେ ଆଉ ପାଳନ କରିବା ନିମନ୍ତେ ପରମେଶ୍ୱର ଆମ ସମସ୍ତଙ୍କୁ ଆଉ ଏ ବିଷୟଟା ଜଣାଇଛନ୍ତି। ଆଉ ଯେଉଁମାନେ କି ଏଇଟା ପଢ଼ି ପାଳନ କରନ୍ତି ସେମାନେ ଧନ୍ୟ ବୋଲିକି ଏ ଧନ୍ୟ ପଦ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରୁଛନ୍ତି। ହେଲେ ଏଇ ସମୟରେ ପରମେଶ୍ୱର ଆମମାନଙ୍କୁ ଚାହୁଁଛନ୍ତି ଆମେ ଯେପରିକି ତାଙ୍କୁ ବୁଝିବା, ତାଙ୍କ ନିକଟବର୍ତ୍ତୀ ହେଇକି ତାଙ୍କ ବିଷୟରେ ଅଧିକ ଯେପରିକି ଜାଣି ତାଙ୍କ ନିକଟବର୍ତ୍ତୀ ହେବା, ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଛନ୍ତି। ଆଉ ଏଠି କହୁଛନ୍ତି ଯିଶାଇୟ 55ର 9 ପଦରେ ଏଠି ଏପରି ଲେଖା ଅଛି, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମମାନଙ୍କର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ହେଲେ ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ତାଙ୍କୁ ଜାଣିପାରୁ, ଆଉ ଆମେ ଯେପରିକି ତାଙ୍କୁ ଜାଣିକି ଭୟ ଭକ୍ତି ସହିତ ଯେପରିକି ତାଙ୍କୁ ସମାଦର କରିପାରୁ, ଏହା ପ୍ରଭୁ ଚାହୁଁଛନ୍ତି। ଆଉ ଏହା ନିଶ୍ଚୟ ଯେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ତ ଜାଣି ନପାରୁ, ମାତ୍ର ଯେତିକି ଆମମାନଙ୍କର ପରିତ୍ରାଣ ନିମନ୍ତେ ଆବଶ୍ୟକ ଅଛି ସେତିକି ବିଷୟ ପରମେଶ୍ୱର ତାଙ୍କର ପବିତ୍ର ଶାସ୍ତ୍ରରେ ଆମମାନଙ୍କ ନିମନ୍ତେ ଏହିସବୁ ଜଣାଇଛନ୍ତି, ଯେପରିକି ଆମେ ତାଙ୍କର ନିକଟବର୍ତ୍ତୀ ହେଇକି ଆଉ ତାଙ୍କର ବିଷୟରେ ଅଧିକ ଯେପରିକି ତତ୍ତ୍ୱ ଜାଣିପାରୁ। ଗୀତ ସଂହିତା 147ର 5 ପଦ, ଆମମାନଙ୍କ ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ତାହାଙ୍କର ବୁଦ୍ଧି ଅସୀମ। ହେଲେ ପରମେଶ୍ୱରଙ୍କର ବୁଦ୍ଧି ଅସୀମ। ହେଲେ ଆମମାନଙ୍କର ପରମେଶ୍ୱର ଯାହାଙ୍କୁ ଆମେ ସେବା କରୁଛୁ, ଯାହାଙ୍କ ନିକଟବର୍ତ୍ତୀ ଆମେ ହେଉଛୁ, ଯାହାଙ୍କର ଉପାସନା କରିବା ନିମନ୍ତେ ଆସୁଛୁ, ହେଲେ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ତାଙ୍କର ବୁଦ୍ଧି ଅସୀମ, ଆଉ ଯେଉଁଟାକି ଆମେ ତୁଳନା ବି କରିନପାରୁ। ମଣିଷ ସହିତ ଆମେ ତାହା କେବେ ହେଲେ ବି ତୁଳନା ବି ଆମେ କରିନପାରୁ। ତେଣୁକରି ପରମେଶ୍ୱର ଯେତିକି ଆମମାନଙ୍କର ପରିତ୍ରାଣ ପାଇଁ ଆବଶ୍ୟକ ଅଛି ସେତିକି ବିଷୟ ଆମମାନଙ୍କ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଦାନ କରିଛନ୍ତି। ଏଠି ଦାନିଏଲ ପୁସ୍ତକ ଯଦି ଯିବା, ଦାନିଏଲ 12ର 4 ପଦରେ ଏଠି ଏପରି ଲେଖା ଅଛି ଯେ ଏଠି, ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କର ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଏଣେ ତେଣେ ଧାବବାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ହେଲେ ଅନ୍ତିମ ସମୟ ନିମନ୍ତେ ଏଇଟା ଦାନିଏଲକୁ କୁହାହେଲା, ହେ ଦାନିଏଲ, ଏ ବହି ତୁମେ ମୁଦ୍ରାଙ୍କନ କରିକି ରଖ, ଯେହେତୁକି ଅନ୍ତିମ ସମୟରେ ଏଇ ବାକ୍ୟଟା ସମସ୍ତେ ବୁଝିପାରିବେ। ଏଇ ଅନ୍ତିମ ସମୟ, ହେଲେ ଏଇ ଅନ୍ତିମ ସମୟ କେବେ ଆରମ୍ଭ ହେଲା? ଏଇ ଅନ୍ତିମ ସମୟ 1798ରେ ଆରମ୍ଭ ହେଇଛି। ଏଇ 1798ରେ ଅନେକ ଲୋକ ତ କୁହନ୍ତି 1798 ପରେ ଜ୍ଞାନର ବୃଦ୍ଧି ହେଲା, ଅନେକ ଜ୍ଞାନ ହେଲା, ଜ୍ଞାନରେ ସମସ୍ତେ ତୀବ୍ର ଭାବରେ ଅନେକ ପ୍ରକାର ଏକ୍ସରେ ମେସିନ୍ କିମ୍ବା ଏନେସ୍ଥେସିଆ କିମ୍ବା ବିଭିନ୍ନ ପ୍ରକାର ବିଷୟ ଯେଉଁଟାକି ଆମେ ଦେଖିପାରୁଛୁ, ଏସବୁ ଆମେ ତଦ୍ୱାରା ଆମେ ଜାଣିପାରୁ। ମାତ୍ର ଏଠି ଯେଉଁ ବାକ୍ୟ ପ୍ରକାରେ ଯଦି ଆମେ ଦେଖୁ ଯେ ପୋପ ଶାସନ ଯେ 538 ଖ୍ରୀଷ୍ଟାବ୍ଦ ଠାରୁ ଆଉ 1798 ପର୍ଯ୍ୟନ୍ତ 1260 ବର୍ଷ ସେ ଶାସନ କରୁଥିଲେ। ହେଲେ ଅନ୍ତିମ ସମୟ ଆରମ୍ଭ ହେଲା 1798ରେ। ହେଲେ ଏଇ ଦ୍ୱାରା ଆମେ ଜାଣିଛୁ ଯେ ଅନ୍ତିମ ସମୟରେ ବର୍ତ୍ତମାନ ଆମେ ସମସ୍ତେ ବାସ କରୁଅଛୁ। ଯଦି ଆମେ ଅନ୍ତିମ ସମୟରେ ବାସ କରୁଅଛୁ, ହେଲେ ଆମେ କିପରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଉଚିତ ଆଉ କିପରି ଆମମାନେ ସଦାଚାରୀ ହେବା ଉଚିତ, ଏ ବିଷୟରେ ପରମେଶ୍ୱର ତାଙ୍କର ସବ୍ ସ୍କୁଲ ଅଧ୍ୟୟନରେ ଆମମାନଙ୍କୁ ପରମେଶ୍ୱର ଜଣାଉଛନ୍ତି। ଆଉ ଏଠି ପରମେଶ୍ୱର ତାଙ୍କର ପବିତ୍ର ଶାସ୍ତ୍ରରେ ଆମମାନଙ୍କ ବିଷୟରେ ଏଠି କହୁଛନ୍ତି ଯେ ଦାନିଏଲ 8ର 14 ପଦ ଯଦି ଦେଖିବା, ଏ ବିଷୟରେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତହିଁରେ ସେ ମୋତେ କହିଲେ, 2300 ସନ୍ଧ୍ୟା ଓ ପ୍ରାତକାଳ ପର୍ଯ୍ୟନ୍ତ ତହିଁ ଉତ୍ତାରେ ଧର୍ମଧାମ ପରିଷ୍କୃତ ହବ। ହେଲେ ଏଇ ବିଷୟ ଦାନିଏଲ 8:14, ଯୋଉଟାକି ଧର୍ମଧାମକୁ ପରିଷ୍କାର କରିବା ବିଷୟଟା, ଏ ବିଷୟରେ ଆଉ ଯୋଉ ୱିଲିୟମ ମିଲର ସର୍ବେ ପ୍ରଥମେ ପ୍ରଚାର କରିଥିଲେ ଓ ତାଙ୍କର ଅବଶ୍ୟ ପ୍ରଚାର କରିଥିଲେ ଯେ ଯୀଶୁ ପ୍ରଭୁଙ୍କର ଆଗମନ ହବ ଆଉ ଏ ପୃଥିବୀ ବିନଷ୍ଟ ହବ ବୋଲିକି ଏ ବିଷୟରେ ତାଙ୍କର ଧାରଣା ଥିଲା। ଆଉ ତୀବ୍ର ଭାବରେ ସମସ୍ତେ ବିଶ୍ୱାସ କଲେ ଆଉ ତାଙ୍କର କାର୍ଯ୍ୟ ସବୁ ପରିତ୍ୟାଗ କରିକି ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ଯେହେତୁକି ତାଙ୍କର ଆଗମନ ହବ ବେ ଆଉ ଆମେ ସମସ୍ତେ ମିଳିମିଶିକି ସ୍ୱର୍ଗ ଯିବା। ଏଇ ଦାନିଏଲ 8:14କୁ ନେଇକି ହିଁ ଆମମାନଙ୍କର ଆଡଭେଣ୍ଟିଷ୍ଟ ମଣ୍ଡଳୀର ବୁନାଦି କିମ୍ବା ଫାଉଣ୍ଡେସନ ଆରମ୍ଭ ହେଇଛି। ଆଉ ତେଣୁକରି ଏଠି ଆମେ ଜାଣୁ ଯେ ଏଇ ଦାନିଏଲ 8:14ର ଭବିଷ୍ୟତବାଣୀ ଯେଉଁଟାକି ଅନ୍ତିମ ସମୟର ଭବିଷ୍ୟତବାଣୀ, ଯେଉଁଟାକି ଆମ ପରମେଶ୍ୱରଙ୍କର ଲୋକମାନେ ଯେପରି ଜାଣିବେ ଯେ ଶେଷ ସମୟ, ବର୍ତ୍ତମାନ ଶେଷ ସମୟରେ ଆମେ ବାସ କରୁଅଛୁ। ଆଉ ବର୍ତ୍ତମାନ ଅକ୍ଟୋବର 22 1844ରୁ ସ୍ୱର୍ଗରେ ବିଚାର ଆରମ୍ଭ ହୋଇଅଛି ବୋଲିକି ଏଇ ପାଠଟା ଆମେ ସମସ୍ତେ ଆଡଭେଣ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ମେମ୍ବର ଭାଇ ଭଉଣୀମାନେ ଏ ବିଷୟଟା ଜାଣିଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ଦାନିଏଲ 9 ପର୍ବ ଆଉ 23ରୁ 27 ପର୍ଯ୍ୟନ୍ତ ଯେଉଁଟାକି ଆମେ ପାଠ କରିବୁ। ଆଉ ତଦ୍ୱାରା ପ୍ରତ୍ୟେକ ବିଷୟରେ ଠିକ୍ ଟାଇମ୍ରେ ଠିକ୍ ବିବରଣୀ ସବୁ ଦିଆଯାଇଛି ଆଉ ଠିକ୍ ବିଷୟ ସବୁ ସଫଳ ହେଇକି ଆସିଅଛି। ଆଉ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଏ ବିଷୟ ଜଣାଇକି ସତର୍କ କରିବା ପାଇଁ ଇଚ୍ଛା କରୁଛନ୍ତି, ଯେହେତୁକି ତାଙ୍କର ଆଗମନର ସମୟ ଆସିଲାଣି। ଆଉ ସେଇ ସମୟରେ ଲୋକମାନେ ପ୍ରଚାର କରୁଥିଲେ ଆଉ ସମସ୍ତେ ବିଶ୍ୱାସ କରୁଥିଲେ। ମାତ୍ର ଯୀଶୁ ପ୍ରଭୁଙ୍କର ଆଗମନ ଯେତେବେଳେ ହେଲା ନାହିଁ ଅକ୍ଟୋବର 22ରେ, ଆଉ ତେଣୁକରି ସେମାନେ ନିରାଶ ହେଇଗଲେ, ବିଶ୍ୱାସଟା ପରିତ୍ୟାଗ କଲେ। ମାତ୍ର ବର୍ତ୍ତମାନ ପ୍ରକାଶିତ 10ରେ ପୁନର୍ବାର କହୁଛି ଯେ ତୁମେ ସେ ଭବିଷ୍ୟତବାଣୀ ପ୍ରଚାର କର, ପୁନର୍ବାର ପ୍ରଚାର କର। ହେଲେ ଏହି ସମୟରେ ଆମେ ପୁନର୍ବାର ବାକ୍ୟଟା ପ୍ରଚାର କରିବା ଉଚିତ, ଯେହେତୁକି ବର୍ତ୍ତମାନ ସମୟରେ ଯୀଶୁ ପ୍ରଭୁଙ୍କର ଆଗମନ ନିଶ୍ଚୟ ହେବାକୁ ଯାଉଅଛି। ଓ ଆମେ ସମସ୍ତେ ପ୍ରସ୍ତୁତ ହେବା, ଯେହେତୁକି ତାଙ୍କର ବିଚାର ସମୟ ବର୍ତ୍ତମାନ ବିଚାରଟା ଚାଲିଛି। ଆଉ ଆମେ ସମସ୍ତେ ସେଇ ଦିଗରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଉଚିତ। ମାଥିଉ 5:18 ଏପରି ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ହେଲେ ଏ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଜଣାଉଛନ୍ତି ତାଙ୍କର ବାକ୍ୟରେ ଯାହା କିଛି ଲେଖା ହେଇଛି ଅକ୍ଷର ଅକ୍ଷରରେ ସେ ସବୁ ସଫଳ ହେବାକୁ ଯାଉଅଛି। ହେଲେ ଠିକ୍ ଟାଇମ୍ରେ ଠିକ୍ ବିଷୟ ଯାହା ହେବାକୁ ପରମେଶ୍ୱର ମନୋନୀତ କରିଛନ୍ତି। ତେଣୁକରି ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ବାଇବଲ ଅଧ୍ୟୟନ କରିବୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବୁ, ଭବିଷ୍ୟତବାଣୀ ବିଷୟରେ ଯେପରିକି ଆମେ ଜାଣିକି ଅନ୍ୟମାନଙ୍କୁ ବି ଯେପରିକି କହିବୁ ଆଉ ନିଜେ ମଧ୍ୟ ଯେପରିକି ପ୍ରସ୍ତୁତ ହେବୁ, ଏହା ପରମେଶ୍ୱର ଆମଠାରୁ ଆଶା କରୁଛନ୍ତି। ଆଉ ତେଣୁକରି ଦାନିଏଲକୁ କହିଲେ, ହେ ଦାନିଏଲ, ଶେଷ ସମୟରେ ତୁମେ ଏଇ ବାକ୍ୟଟା, ତାମାନେ ଦାନିଏଲ ପୁସ୍ତକ ଶେଷ ସମୟରେ ଖୋଲା ହେଲା, ଉନ୍ମୁକ୍ତ ହେଲା। ତାମାନେ 1798ରେ ଦାନିଏଲ ପୁସ୍ତକ ଉନ୍ମୁକ୍ତ ହେଇଛି। ହେଲେ ମାତ୍ର ପ୍ରକାଶିତ ବାକ୍ୟରେ ଯାହା ଆମେ ଦେଖୁଛୁ ଯେ ପ୍ରକାଶିତ 1:1 ପଦରେ ଯେଉଁଟାକି ପରମେଶ୍ୱର ଆମଠାରୁ ତାଙ୍କର ବାକ୍ୟରେ ଆମମାନଙ୍କୁ କହୁଛନ୍ତି ଓ ଆମମାନଙ୍କୁ କଡ଼ାଇକି ନେଉଛନ୍ତି। ଅନେକ ଲୋକ ପ୍ରକାଶିତ ପଢ଼ନ୍ତି ନାହିଁ, ମାତ୍ର ଏଇଠି ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ତାଙ୍କର ବାକ୍ୟ ପଢ଼ିବୁ, ବୁଝିବୁ। ଏଠି ଏପରି ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ତାମାନେ ଏଠି କହୁଛି ଯାହା ଯାହା ପ୍ରକାଶିତ ପୁସ୍ତକରେ ପଢ଼ିବା ଆମମାନଙ୍କର ନିହାତି ଆବଶ୍ୟକ ଅଛି, ଯେହେତୁ ଅବିଳମ୍ବେ ତାମାନେ ଅତି ଶୀଘ୍ର ଯାହା କିଛି ଏ ପୁସ୍ତକରେ ଲେଖା ଅଛି ତାହା ଘଟିବା ପାଇଁ ଯାଉଅଛି। ଆଉ ଏଠି ପରମେଶ୍ୱର କ'ଣ କଲେ, ଏଇସବୁ ଯୋହନକୁ ଜଣାଇଲେ। ଆଉ ଯୋହନ କ'ଣ କଲେ, ଆଉ ତାଙ୍କର ମଣ୍ଡଳୀକୁ ଜଣାଇଲେ, ଈଶ୍ୱରଙ୍କ ମଣ୍ଡଳୀକୁ ଜଣାଇଲେ। ବର୍ତ୍ତମାନ ଆମେ ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱରଙ୍କର ଚାଳକମାନେ, ଆମେ ସମସ୍ତେ ସମସ୍ତଙ୍କୁ ଏଇ ଚେତାବନୀ ଦେଉଛୁ ଯେ ପ୍ରକାଶିତରେ ଯାହା ଯାହା ଘଟିଅଛି, ଯାହା ଯାହା ଲେଖା ଅଛି ତାହା ଘଟିବା ପାଇଁ ଯାଉଅଛି, କେତେ ଘଟି ଯାଇଛି ଆଉ କେତେ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ତେଣୁକରି ବର୍ତ୍ତମାନ ସମୟ ଢିଲା ଢାଲା ହେବା ଉଚିତ ନୁହେଁ। ସତର୍କ ହୋଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇକି ଆଗେ ବଢ଼ିବା ନିମନ୍ତେ ପରମେଶ୍ୱର ଏଇ ବିଷୟଟା ଆମଠାରୁ ଅପେକ୍ଷା କରୁଛନ୍ତି। ତେଣୁକରି ସମୟ ଆଉ କାହାକୁ ଅପେକ୍ଷା କରେ ନାହିଁ। ତେଣୁକରି ପରମେଶ୍ୱର ତାଙ୍କର ବାକ୍ୟରେ ଆମମାନଙ୍କୁ କହୁଛନ୍ତି ଯେ ସମୟ ଶେଷ ହେଲାଣି, କାଳ ଶେଷ ହେଲାଣି। ଆଉ ତେଣୁକରି ସମସ୍ତେ ମନ ପରିବର୍ତ୍ତନ କରିବା ନିମନ୍ତେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଦାବି କରୁଛନ୍ତି ଓ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ତାଙ୍କ ନିକଟବର୍ତ୍ତୀ କରିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଗୋଟେ ବିଷୟ ଦେଖୁ ଯେ ପରମେଶ୍ୱର ବାଇବଲରେ ଅନେକ ବିଷୟ ସଂକେତ ଭାବରେ ଦିଆଯାଇଛି, ଯେପରି ଭାଲୁ ହଉ, ସିଂହ ହଉ, ଚିତାବାଘ ହଉ, ବିଚିତ୍ର ପଶୁ ହଉ, କିମ୍ବା ଏଇସବୁ ବିଷୟ ସଂକେତ ଭାବରେ କାହିଁକି କୁହାଯାଇଛି ଏଇଟା ପରମେଶ୍ୱର ହିଁ ଜାଣିଛନ୍ତି। ମାତ୍ର ପରମେଶ୍ୱର ଏଇ ବିଷୟ ସବୁ ବୁଝିବା ନିମନ୍ତେ ବାଇବଲରେ ତାର ଅର୍ଥ ମଧ୍ୟ କହିଦେଇଛନ୍ତି, ତାକୁ ଜଣାଇ ବି ଦେଇଛନ୍ତି ଯେ ତାର କୋଉ ବିଷୟ କୋଉଟାକୁ କହୁଛି। ସିଂହ, ଯେପରିକି ସିଂହ ଆମେ କହିପାରୁ, ସିଂହ ବାବିଲ ଦେଶକୁ କୁହାଯାଉଛି। ଭାଲୁ ଯୋଉଟାକି ମାଧ୍ୟ ପାରସିକ ଦେଶକୁ ବୁଝାଉଛି। ଚିତାବାଘ ଯୋଉଟାକି ସେ ଗ୍ରୀସ ରାଜ୍ୟକୁ ବୁଝାଉଛି, ଆଉ ଯୋଉଟାକି ବିଚିତ୍ର ପଶୁ ଯୋଉଟାକି ବିଜାତୀୟ ରୋମ ରାଜ୍ୟକୁ ବୁଝାଉଛି, ଆଉ ଛୋଟ ଶୃଙ୍ଗ ଯୋଉଟାକି କୁହାଯାଉଛି ସେଇଟା ପୋପ କିମ୍ବା ପୋପର ସାମ୍ରାଜ୍ୟକୁ ସେଇଟା ବୁଝାଉଛି, ପୋପର ଶାସନକୁ ବୁଝାଉଛି। ହେଲେ ଏଇସବୁ ବିଷୟ ଯୋଉଟାକି ପରମେଶ୍ୱର ତାଙ୍କର ବାକ୍ୟରେ ଯୋଉଟାକି ଆମେ ଆମମାନଙ୍କ ନିମନ୍ତେ ଲେଖି ଦେଇଛନ୍ତି, ସେଠୁ କିଛି ଆମେ ଅଳ୍ପ କିଛି ଯାହା ଦେଖିବା। ଦାନିଏଲ 7:6 ଏବଂ 7 ପଦ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛନ୍ତି। ଏଠି ଏପରି ଲେଖା ଅଛି, ଏ ଉତ୍ତାରେ ମୁଁ ଦେଖିଲି, ଦେଖ ଚିତାବାଘ ସଦୃଶ ଆଉ ଗୋଟେ ପଶୁ, ତାହାର ପିଠିରେ ପକ୍ଷୀର 4 ଡେଣା ଥିଲା, ମଧ୍ୟ ସେ ପଶୁର 4 ମସ୍ତକ ଥିଲା, ଆଉ ତାହାକୁ କର୍ତ୍ତୃତ୍ୱ ଦିଆଗଲା। ଯୋଉଟାକି ଦାନିଏଲ 7:6 ପଦ ପଢ଼ିଲେ, ଯୋଉଟାକି ଏଇଟା ଯୌବନ ଦେଶର ରାଜା ଯୋଉଟା ଆଲେକ୍ଜାଣ୍ଡରକୁ ଏଇଟା ବୁଝାଉଛି। 7 ପଦରେ ଏପରି ଲେଖା ଅଛି, ଏଥି ଉତ୍ତାରେ ମୁଁ ରାତ୍ରିକାଳର ଦର୍ଶନ ଦେଖିଲି, ଦେଖ ଚତୁର୍ଥ ପଶୁ, ସେ ଭୟଙ୍କର କ୍ଷମତାପନ୍ନ, ଅତିଶୟ ବଳବାନ ଓ ତାହାର ବଡ଼ ବଡ଼ ଲୌହମୟ ଦନ୍ତ ଥିଲା। ସେ ଗ୍ରାସ କଲା ଓ ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ଯାହା ରହିଲା ତା ପାଦ ତଳେ ଦଳିତ କଲା। ଆଉ ସେ ତାହାର ପୂର୍ବବର୍ତ୍ତୀ ସବୁ ପଶୁମାନଙ୍କ ଠାରୁ ଭିନ୍ନ, ପୁଣି ତାହାର 10 ଶୃଙ୍ଗ ଥିଲା। ଏଇ ବିଷୟଟା ବର୍ତ୍ତମାନ ଯୋଉଟାକି 7 ପଦରେ ଯୋଉଟା ପଢ଼ିଲୁ, ଏହା ହେଉଛି ବିଜାତୀୟ ରୋମ, ଯୋଉଟାକି 10 ଭାଗରେ ବିଭକ୍ତ ହୋଇଥିଲା। ହେଲେ ଠିକ୍ ସେହିପରି ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ବୁଝିବୁ ତାଙ୍କର ସାଙ୍କେତିକ ଚିହ୍ନ ଯୋଉଟାକି ଅଛି ସେ ବିଷୟରେ ବୁଝିକି ଯେପରିକି ତଦ ଅନୁସାରେ ଜାଣିକି ଯେପରିକି ଆମେ ସତର୍କ ହବୁ, ଏଥି ନିମନ୍ତେ ପରମେଶ୍ୱର ତାଙ୍କର ବାକ୍ୟରେ ଯେପରିକି ଏଇସବୁ ବିଷୟ ଜଣାଇଛନ୍ତି। ଆଉ ପ୍ରକାଶିତ 12:1 ପଦରେ ବି ଯାହା ଦେଖୁଛୁ ଯେ ପ୍ରକାଶିତ 12:1 ଏଠି ଏପରି ଲେଖା ଅଛି, 12:1 ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତ ଜଣେ ସ୍ତ୍ରୀ ଲୋକ, ତାହାଙ୍କର ପାଦ ତଳେ ଚନ୍ଦ୍ର ଓ ମସ୍ତକରେ 12 ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ହେଲେ ସ୍ତ୍ରୀ ଏଠି ବାଇବଲରେ ଯାହା ଦେଖାଯାଉଛି ସ୍ତ୍ରୀ ମଣ୍ଡଳୀକୁ ବୁଝାଏ। ହେଲେ ପରମେଶ୍ୱର ଚାହୁଁଛନ୍ତି ମଣ୍ଡଳୀ ଯେପରିକି ନିଷ୍କଳଙ୍କ ନିର୍ଦାଗ ଯେପରିକି ରହିବ, ଏଥି ନିମନ୍ତେ ସୂର୍ଯ୍ୟ ପରିହିତ ଜଣେ ସ୍ତ୍ରୀ ଲୋକ। ହେଲେ ତାମାନେ ଆମମାନଙ୍କର ରୂପ ସୂର୍ଯ୍ୟ ପରିହିତ, ତାମାନେ ପରମେଶ୍ୱର ଯେପରି ଅଛନ୍ତି ଠିକ୍ ସେହିପରି ରୂପରେ ଆମମାନଙ୍କର ଚରିତ୍ର ବି ଗଢ଼ିବା ନିମନ୍ତେ ପରମେଶ୍ୱର ଆମମାନଙ୍କ ଠାରୁ ଏ ବିଷୟଟା ଚାହୁଁଛନ୍ତି। ହେଲେ ଅନ୍ତିମ ସମୟରେ ଶେଷ ସମୟରେ ଭବିଷ୍ୟତବାଣୀ ଯାକ ଯାହା ସଫଳ ହେବାକୁ ଯାଉଅଛି, ଆଉ ତେଣୁକରି ଗୋଟେ ପରେ ଗୋଟେ ସଫଳ ହେଉଅଛି, ତଦ୍ୱାରା ଆମେ ଜାଣିପାରୁଛୁ ଯେ ଆମେ ନିକଟବର୍ତ୍ତୀ ହେଉଛୁ, ଦ୍ୱିତୀୟ ଆଗମନର ନିକଟବର୍ତ୍ତୀ ଆମେ ହେଉଛୁ। ଆଉ ନିଜକୁ ଆମେ ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସତର୍କତା ଦେଇକି କଡ଼େଇକି ନେଉଛନ୍ତି। ଆଉ ପରମେଶ୍ୱର ଅନ୍ତିମ ସମୟରେ ତାଙ୍କର ଲୋକମାନଙ୍କୁ କହୁଛନ୍ତି ଯେ ଦାନିଏଲ ପୁସ୍ତକ ପଢ଼ିବା ନିହାତି ଆବଶ୍ୟକ, ଯେହେତୁକି ଶେଷ ସମୟରେ ସେ ଘୃଣ୍ୟକାରୀ ଥିବା ଯେଉଁଟାକି ଅବସ୍ଥିତ କରିବ। ଆଉ ସେ ଘୃଣ୍ୟ ବସ୍ତୁ ସେଟା ହେଉଛି ଆଉ ପୋପର ଶାସନ, ଆଉ ପୁନର୍ବାର ପ୍ରତ୍ୟେକ ରାଜ୍ୟ ପାଖକୁ ଯାଇକି ସେ କ୍ଷମତା ପାଇବା ନିମନ୍ତେ ଆଉ ସମସ୍ତ ସବୁ ରାଜ୍ୟର ଲୋକମାନେ ତାକୁ ନେତା କରିବା ନିମନ୍ତେ ଇଚ୍ଛା କରୁଛନ୍ତି। ତେଣୁକରି ଏଠି ଭବିଷ୍ୟତବାଣୀ ଦାନିଏଲର ପୁସ୍ତକ ମୁଦ୍ରାଙ୍କିତ ହୋଇଥିଲା, ତା ଉନ୍ମୁକ୍ତ ହେଲା ଆଉ 1798ରେ। ମାତ୍ର ଅନ୍ତିମ ସମୟରେ ପ୍ରକାଶିତ ଓ ଦାନିଏଲ ଏଇ ଦୁଇଟା ପୁସ୍ତକ ପଢ଼ିବା ଆମମାନଙ୍କର ନିହାତି ଆବଶ୍ୟକ ଅଛି। ତେଣୁକରି ପରମେଶ୍ୱର ଆମମାନଙ୍କୁ କଡ଼େଇକି ନେଉଛନ୍ତି ତାଙ୍କର ନିକଟବର୍ତ୍ତୀ କରିକି। ଆଜି ଯେଉଁ ବିଷୟ ଆମେ ଅଧ୍ୟୟନ କଲୁ, ଯେଉଁ ବିଷୟ ଆମେ ଅଳ୍ପ ଟିକେ ଦେଖିଲୁ, ପରମେଶ୍ୱର ଚାହୁଁଛନ୍ତି ଯେ ଭବିଷ୍ୟତବାଣୀରେ ଯାହା ତାଙ୍କର ଲୋକମାନଙ୍କ ପାଇଁ ଆଉ ଅଧିକ କରି ଆମମାନଙ୍କର ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ମଣ୍ଡଳୀ ପାଇଁ, ଯେହେତୁକି ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ଭବିଷ୍ୟତବାଣୀ ଅନୁସାରେ ଆମେ ଯେପରିକି ବୁଝିବୁ, ଅନ୍ୟମାନଙ୍କୁ ଯେପରିକି ବୁଝିକି ଗୋଟେ ଆଦର୍ଶ ସ୍ୱରୂପ ଜୀବନଯାପନ କରିବୁ, ଏଥି ନିମନ୍ତେ ସେ ନୀତି ଯାକ ଆମମାନଙ୍କୁ ଦେଇଛନ୍ତି। ଏଥି ନିମନ୍ତେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଉ, ଯେହେତୁକି ତାହା ବୁଝିବା ନିମନ୍ତେ ଓ ସେ ଅନୁସାରେ ଚାଲିବା ନିମନ୍ତେ ଆମମାନଙ୍କୁ ପରମେଶ୍ୱର ସୁଯୋଗ ଓ ସମୟ ଦାନ କରିଛନ୍ତି। ସେ ଗୋଟେ ପଦ ପଢ଼ିବି, ପ୍ରଥମ ତିମୋଥି ଯେଉଁଟାକି 3:15-17, ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ। ହେଲେ ଧର୍ମଶାସ୍ତ୍ର ଆମମାନଙ୍କୁ ପରିତ୍ରାଣର ଜ୍ଞାନ ଦେବା ନିମନ୍ତେ ସମର୍ଥ ଅଟେ, ଅଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କର ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତେଣୁକରି ଆମେ ସମସ୍ତେ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବା। ଆମେ ସମସ୍ତେ ଢିଲା ଢାଲା ହେବା ନାହିଁ, ଆମେ ସମସ୍ତେ ଉଦ୍ୟୋଗୀ ହେବା। ଆଉ ଉଦ୍ୟୋଗୀ ହେବା କେବଳ ଆମେ ସ୍ୱାର୍ଥପର ନଥାଇକି ଅନ୍ୟମାନଙ୍କୁ ବି ଯେପରିକି ଆମେ ବୁଝାଇବା ଆଉ ପ୍ରଭୁଙ୍କ ନିକଟବର୍ତ୍ତୀ ଯେପରିକି ଆଣିବା। ଆଉ ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ଏଇ ମଣ୍ଡଳୀକୁ ଆହ୍ୱାନ କରିଛନ୍ତି। ଆମେ ଯଦି ଏ କାର୍ଯ୍ୟ କରିବା ନାହିଁ, ଅନ୍ୟମାନେ ଏ ଦାୟିତ୍ୱଟା ତୁଳାଇବେ। ତେଣୁକରି କାହିଁକି ନା ଆମେ ଏଇ ଭାରଟା ଆମେ ଆଗକୁ ବଢ଼ାଇବା, ଯେହେତୁକି ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଯେହେତୁକି ପରମେଶ୍ୱରଙ୍କର ବାକ୍ୟରେ ଧ୍ୟାନ ଦେବା ନିମନ୍ତେ ଆଉ ଯାହା କିଛି କୁହାଯାଇଛି ସେ ଅନୁସାରେ ଆମେ ସମସ୍ତେ ଚାଲିବା। ଖାଲି କହିବାଟା ନୁହେଁ, ଚାଲିକି ଆମେ ଗୋଟେ ଆଦର୍ଶ ସ୍ୱରୂପ ଜୀବନଯାପନ କରିବା। ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଯେହେତୁକି ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ଦାନ କଲେ ସାବାତ ପାଠ ଆଲୋଚନା କରିବା ନିମନ୍ତେ। ଆଉ ଭବିଷ୍ୟତବାଣୀ ଦ୍ୱାରା ଆମେ ଯେପରିକି ଜାଣିପାରୁଛୁ ଯେ ଆମେ କେତେ ନିକଟବର୍ତ୍ତୀ ହେଇକି ଆସୁଅଛୁ। ଆଉ ପରମେଶ୍ୱରଙ୍କର ସନ୍ନିଧିରେ ସବୁବେଳେ ରହିବା ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ଆଉ ତଦ୍ୱାରା ଆମେ ଯେପରିକି ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିପାରିବା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଯେହେତୁକି ସୁନ୍ଦର ସମୟ ଦାନ କଲେ। ଏଇ ସୁନ୍ଦର ସମୟରେ ସମସ୍ତେ ସହଭାଗୀ ହେଲୁ। ଆଉ ଏଇ ଶପଥ ପାଠକୁ ସମାପ୍ତ କରିବା ନିମନ୍ତେ ପ୍ରାର୍ଥନା ଟିକେ କରିବା। ଦୟାକରି ହାତ ଯୋଡ଼ି ଆଖି ବୁଝନ୍ତୁ। ପ୍ରେମମୟ ସ୍ୱର୍ଗସ୍ଥ ବାବା, ଧନ୍ୟବାଦ ଦେଉଛୁ, ଯେହେତୁକି ତୁମରି ଅସୀମ ପ୍ରେମ ଦୟା ଆମମାନଙ୍କ ପ୍ରତି ତୁମେ ବିସ୍ତାର କରିଅଛ। ଶପଥ ପାଠ ଆଲୋଚନା କରିବା ନିମନ୍ତେ, ତଦ୍ୱାରା ଶିକ୍ଷା ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କଲ। ଆଉ ପ୍ରଭୁ, ଆମମାନଙ୍କର ନିକଟବର୍ତ୍ତୀ ତୁମେ ଥିବ, ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କରିବ। ଅନ୍ତିମ ସମୟରେ ବାସ କରୁଅଛୁ, ଆମେ ଯେପରିକି ହଜି ନ ଯାଇ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ତୁମେ ଯେତେବେଳେ ଆସିଲ, ଆମେ ବି ଯେପରିକି ତହିଁର ଅଂଶୀଦାର ଯେପରିକି ଆମେ ହେଇପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ତୁମେ ବ୍ୟବହାର କର ଆଉ ତୁମର ଇଚ୍ଛା ପ୍ରକାରେ ଆମମାନଙ୍କୁ ଆଗକୁ ବଢ଼ାଅ। ପ୍ରାର୍ଥନା ଶୁଣି ସାହାଯ୍ୟ କରିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେନ୍। ନମସ୍କାର।